ପୁଣି ଥରେ ଥାନାକୁ ଗଲେ ବାବୁସାନ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାବୁସାନ ମହାନ୍ତି। ତେବେ ଏଥର କୌଣସି ପାରିବାରିକ ମାମଲାକୁ ନୁହଁ, ବରଂ ନିଜର ଫିଲ୍ମକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାବୁସାନ ମହାନ୍ତି। କଥା ଏମିତି କି ବାବୁସାନଙ୍କର ଦମନ ଫିଲ୍ମ ନଭେମ୍ବର 4 ତାରିଖ ଦିନ ରିଲିଜ୍ ହୋଇଥିଲା, ଯାହାକୁ ସାରା ଓଡ଼ିଶା ସାରା ବହୁତ ସାରା ଭଲ ପାଇବା ମଧ୍ୟ ମିଳିଛି। ତେବେ ଏହି ଫିଲ୍ମକୁ କେହି ଜଣେ ହଲ୍ କପି କରି ୟୁଟ୍ୟୁବରେ ରିଲିଜ୍ କରିଦେଇଛି, ଯାହାଦ୍ୱାରା ଅସଲି ପ୍ରଯୋଜକଙ୍କୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ତେବେ ଏହି କଥାକୁ ଲକ୍ଷ୍ୟ କରି ବାବୁସାନ ସାଇବର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦମନ ଏବେ ସାରା ଓଡ଼ିଶା ସାରା 44ଟି ହଲ୍ରେ ରିଲିଜ୍ ହେଉଛି। ତେବେ ଦମନକୁ ପ୍ରଥମ ଦିନରୁ ହିଁ ଭଲ ରେସ୍ପନ୍ସ ମିଳିଛି ଏବଂ ଲୋକମାନେ ଏହାକୁ ପସନ୍ଦ ମଧ୍ୟ କରିଛନ୍ତି। ଏକ ନୂଆ କାହାଣୀକୁ ନେଇ ବାବୁସାନ ପ୍ରଥମ ଥର ପାଇଁ ଲୋକଙ୍କ ସାମ୍ନାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦମନ ଫିଲ୍ମ ଦେଖିଲେଣି କି ନାହିଁ? ଯଦି ଦେଖିଛନ୍ତି, ତେବେ ଦମନ ଫିଲ୍ମ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।